ଶୋଇଥିଲି ଉଠେଇକି ଧରିକି ପଳେଇ ଆସିଛି ମୋର ନିଦ ଭାଙ୍ଗିନି ମୋର ଗୋଟେ ରୋମାଣ୍ଟିକ ସପନ ଦେଖୁଥିଲି ସକାଳୁ ସକାଳୁ ଧରି ଉଠେଇକି ପଳେଇ ଆସିଛନ୍ତି କ'ଣ କରିବା। ଫାଷ୍ଟ ଯାଇକି ସୁନ୍ଦର ଟଟ୍ରେ ଆମର ଭ୍ୟାସଲିନ୍ ଟିକେ ନମାନେ ଫାଟିଯିବ ନା। ମୁଁ ୟାକୁ କହିଲି ଟିକେ ଗୁଣ୍ଡି ଫୁଣ୍ଡି ହେଇଛି ଧାନ ଫାନ ପଶେଇଥିଲି ଗୁଣ୍ଡି ହେଇଛି ତୁ ଜଲ୍ଦି ପାଣି ଟିକେ ଉଠା ଗାଧେଇ ପଡ଼ିବା ଆମେ। ସେ ଶଳାଟି କ'ଣ କରୁଛି ଦେଖନ୍ତୁ ପୁଅ ଉପରେ ବସିକି ଗେମ୍ ଖେଳୁଛି। ପାଣି ଉଠା ନାଇଁ ତୁ ଉଠା ନାଇଁ ଜଲ୍ଦି ଉଠା ଗାଧେଇକି କଲେଜ ଯିବୁ ଯିବ ନା ତ ଗୋଟେ ଟୁକଲି ପଠେଇ ପାରିଲୁନି। କଲେଜ ବାରମ୍ବାର ଯାଉଛି ଫାଷ୍ଟ ଜୋର ହେଇଛି ଛୁଆଟା ବାରମ୍ବାର କଲେଜ ଯାଉଛି ଲାଇନ୍ ମାରତେ ପର୍ଯାକ ଗାଧେଇକି ଆସିଲି ବେଳେ ଏସା ମତେ କହୁଛି ଆଉ କଲେଜ ନେଇ ଛାଡ଼େ ବାଳ ନା ମୁଁ ଡରୁଛି ଡରୁଛି ଆମ କଲେଜ ଆଉ ଡରିବୁ କ'ଣ ପାଇଁ ଆରାମ ଯାଇକି ପ୍ରିନ୍ସିପାଲ କୋଳରେ ବସିକି ଯାଇକି ଗଲେ କ୍ଲାସ୍ କରିବି ତାକୁ ମୁଁ କହୁଛି ଯେ ମାନୁନି ବିଶ୍ୱାସ କରୁନି ତ ମୁଁ ତାକୁ ଏଇନା ନେଇ ଛାଡ଼ୁଛି ପ୍ରିନ୍ସିପାଲ କୋଳରେ ବସେଇକି ଆସିକି ସେ କ୍ଲାସ୍ କରିବ କରିବୁ ନା।